ବୋଉ ଯାଉଛୁ ନା ପୁଣି ବାହାରିକି ବାହାଘର ସିଜିନ ଆସିଗଲାଣି ଆଜି ଶଳା ଗୋଟେ ବାହାଘର ଚିଠା ବି ଶଳା ଆସିନି କଣ ଶଳା ବେପାର କରିବ। ହଁ କେତେ ବାଜିଲାଣି ଶଳା 12ଟା ବାଜିଲାଣି। ହେ ତାହେଲେ ଆଜି ଦୋକାନ ବନ୍ଦ କରିଦେଇ ପଳେଇବା। ନହେଲେ ବୋଉ ମାରିବ। ଭାଇ ଅଛି ଚିଠା ଅଛି ଦେଇଦଉନା ଟିକେ। ଠାକୁର ମୋ କଥା ଶୁଣିଦେଲେ ବଡ ଚିଠାଟା ବି ଆଇଲାଣି। ଚିଠା ଦେଇଦେ। ହଁ ହଉ ଦଉଛି ଦୋକାନ ଟା ବନ୍ଦ କରୁଥିଲି ଖୋଲିକି ତମକୁ ଦବାକୁ ପଡିବ ଆଉ ବଡ ଚିଠାଟା ଆଣିଛ ନା 5,000 ବାହାର କରିଦବା ଆଉ। ବେଗ ଆଣିଛ ନା ନାଇଁ ବେଗ ସଉଦା ବାହାର କରିଦଉଛି ଦିଅ ବେଗ ଟା ଦିଅ। ବେଗ କଣ ଆଣିଛି ବସ୍ତା ଦବ ନା ଅଧିକା ତ ବସ୍ତାଟା ଦିଅ। ବସ୍ତାରେ ପୁରେଇଦବା ଆଉ। ଏ ବଡ କାଗଜରେ ଗୋଟେ ଟଙ୍କିକିଆ ଚକଲେଟ ଲେଖା ହେଇଛି ଏଡେ ବଡ କଣ 5,000 ଟଙ୍କା। କେତେ ହଜାର ଟଙ୍କା ସଉଦା ନବୁ? 5,000 ଗୋଟେ ଟଙ୍କିକିଆ ଚକଲେଟ ଲେଖା ହେଇଛି ଏଡେ ବଡ କାଗଜରେ ହେଲା 5,000 ଟଙ୍କା। ଦୋକାନ ବନ୍ଦ କରିଦେଲେ ଟଙ୍କିକିଆ ଚକଲେଟ ପାଇଁ ମୁଁ ଦୋକାନ କଲି ମୁଁ ଠାକୁରଙ୍କୁ କେତେ ଧନ୍ୟବାଦ ଦେଇ। ଥରେ ଆଇଥିଲୁ ଦୋକାନକୁ ଯାତ୍ରା ଡାଇଲଗ ମାରିକି ଯାଇଥିଲୁ ପୁଣି ଗୋଟେ ଏଡେ ବଡ ଚିଠା ଧରିକି ଆଇଛି ତା ଦେହରେ ପୁଣି ଗୋଟିକିଆ ଚକଲେଟ। ବୋଉ ଯାଉଛୁ ନା ପୁଣି ବାହାରିକି ଦୋକାନ ବନ୍ଦ ଟାଇମରେ ପଳେଇ ଆଇଲା ବଡ ଚିଠା ଦେଇଦେଇଛି। ଆଉ ଆ ତ ଏଥର ଚିଠା ପିଠା ନା ଟୋଟାଲ ବାନ୍ଧିଦେବି କୋଉ ସହିତ।